ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ବହୁତ ଦିନରୁ ଭିଡ଼ିଓଟି ମୁଁ ଦେଇପାରୁନି, କାରଣ ମୋତେ ମୁଁ ଯେଉଁ ରିଲ୍ସ ଫିଲ୍ସ କରୁଛି, ବର୍ତ୍ତମାନ ମୋର ସବୁ କପିରାଇଟ୍ ପଳେଇ ଆସୁଛି ଆଜିଠାରୁ। ସେଥିପାଇଁ ମୁଁ ଭାବିଲି, ନାଇଁ, ଘରେ ମୁଁ ଯାହା କରୁଛି ସେଇଆକୁ ହିଁ ଦେଖେଇବି। ଆପଣମାନଙ୍କୁ ଯଦି ପସନ୍ଦ ଆସିବ ମୋ ଏଇ ଘରର ଭିଡ଼ିଓ, ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। ତ ଏଇ ଭିଡ଼ିଓଟି ମୁଁ ଆପଣଙ୍କୁ ଆଜି ଦେଖାଉଛି। ଯଦି କିଛି ଏଥିରେ ଭୁଲ ଟୁଲ ଯାହା ବି ଥାଏ, ମୋତେ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣେଇ ପାରିବେ। ତାହେଲେ ମୁଁ ଜାଣିବି, ନାଇଁ, ମୋର ଭିଡ଼ିଓଟି ହେଉଛି। ସକାଳୁ ସକାଳୁ ମୁଁ କ'ଣ କଲି? ଉପମା କରୁଛି। ଉପମା କରିଦେଲି। ଉପମା କରିସାରିଲା ପରେ ଆଳୁ ମଟର ତରକାରୀ କରିଦେଲି। ବୋଉ ତ ମୋର ଆଳୁ ମଟର ସିଝେଇକିରି ଥୋଇ ଦେଇଛି, ବାସ୍। ସୁଜି ବି ଭାଜିକି ରଖିଦେଇଥିଲା। ମୁଁ ଖାଲି ଗଲି, ମସଲା ଟିକେ କଷିଦେଲି, ହେଇଗଲା। ପିଆଜ ପତ୍ର ଟିକେ ଭାଜିଦେଲି, ଖୁଡ଼ୁଖାଡ଼େ କରିଦେଲି, ହେଇଗଲା ଆମର। ଆଉ କ'ଣ? ଏଇ ଆଳୁ ମଟର ତରକାରୀ, ଉପମା, ବାସ୍। ସକାଳୁ ଆଜି ଆଳୁ ମଟର ତରକାରୀ ତ ପ୍ରାୟ ସକାଳୁ ଆମର ଲେୟାର ବହୁତ କମ୍ ହେଉଛି। ଏବେ ପୁଅ ଥିଲା, ତାପରେ କାମ ବି ଅଛି, ସେଥିପାଇଁ ମୁଁ ଆଳୁ ମଟର ତରକାରୀକି ଉପମା ଟିକେ କରିଦେଲି, ବାସ୍। ଏଇଆକୁ ବର୍ତ୍ତମାନ ଖାଇଦେବୁ। ଆଜି ଦିନରେ ବି ରୋଷେଇଟା ବି ହେବ, କାରଣ ଆମର ଗୋଟେ ଜାଗାକୁ ଯିବାର ଅଛି। ଦୁଃଖର କଥା କି ଏଇକି ଯେ ମୋର ଝିଆରୀର ଶାଶୁ ଶ୍ୱଶୁର, ମାନେ ଆମ ସମୁଦି ସମୁଦୁଣୀ ମେଡ଼ିକାଲରେ ଅଛନ୍ତି। ସମୁଦିଙ୍କର ଅପରେସନ୍ ହେବାର ଅଛି, ତ ତାଙ୍କ ପାଇଁ ମୋର ଖାଇବା ନେଇକି ଯିବାର। ଯେହେତୁ ମୁଁ ପାଖରେ ଅଛି, ଗୋଟେ ବେଲି ଶାଳୀ ମୋ ଭିଣେଇଙ୍କର, ତ ଦେଖିବାକୁ ତ ନିହାତି ଯିବି ଭାବିଲି। ହଉ, ତାପରେ ସେ ବି ସେଦିନ ଆସିଥିଲେ, ଘରେ ଥିଲେ, ନଗଲେ କଥାଟା ଅଡ଼ୁଆ ହେଇଯିବ ନା। ତ ବାଧ୍ୟ ହେଇକି ଯିବାର ଅଛି। ବାଧ୍ୟ ନୁହଁ, ଆମର ଯେହେତୁ ବନ୍ଧୁ ବାନ୍ଧବ, ଆମେ ତ ଯିବାକୁ ପଡ଼ିବ। ସକାଳୁ ସେଥିପାଇଁ ପ୍ରିପାରେସନ୍ ଚାଲିଲା ମୋର। ଜଳଖିଆ, ଜଳଖିଆରୁ ଏଇଟା ଆରମ୍ଭ ହେଇଗଲା। ଆପଣମାନଙ୍କୁ କେମିତି ଲାଗୁଛି, ମୋତେ ଟିକେ କହିବେ, ପ୍ଲିଜ୍ ପ୍ଲିଜ୍। ଆଉ ରିଲ୍ସ କରିବାର ନାହିଁ। ଆପଣମାନେ ଯଦି ମୋର ଏଇ ଘର ଭିଡ଼ିଓ ସର୍ଟସରେ ଦେଖିବାକୁ ଚାହୁଁଛନ୍ତି, ମୋତେ ଟିକେ କମେଣ୍ଟ ମାଧ୍ୟମରେ ଜଣେଇବେ। ପୁଅକୁ ଏଠି ସରିଲା ପରେ ପୁଅକୁ କହିଦେଲି, ତୁ ଆଳୁ ମଟର ଉପମା ଖାଇଦେ। ତାପରେ ମୁଁ ଏପର୍ଯ୍ୟନ୍ତ ବ୍ରସ୍ କରିନି, ଅଗସା ପାଟିରେ ଆପଣମାନଙ୍କ ସହିତ ମୁଁ କଥା ହେଉଛି। ହଁ ବା, ସେଥିରେ କ'ଣ ଅଛି? ଏଇଥିରେ ହେଇଗଲା। ଆଉ ଅଗସା ପାଟିରେ ମୁଁ ସିନା କଥା ହେଉଛି, ଆପଣମାନେ କ'ଣ ମୋତେ ଦେଖୁଛନ୍ତି? ମୁଁ ଏଇଠି ଥାଇ କହିଦେଲି। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍।